ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ମାହିର ଅଭିନେତା ବେତାଜ ବାଦଶାହା, ମୁକୁଟବିହୀନ ସମ୍ରାଟ ଭର୍ସାଟାଇଲ୍ ଆକ୍ଟର ମିହିର ଦାସ। ଅସ୍ତ ହୋଇଗଲେ କଳାକାର ଦୁନିଆର କ୍ରାନ୍ତି ଓ କିମ୍ବଦନ୍ତୀ ଅଭିନେତା। ପ୍ରାୟ ଚାରି ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଯାତ୍ରା ଜାରି ରଖିଥିଲେ। ପୁଅ ମୋର ଭୋଳାଶଙ୍କର, ସ୍ତ୍ରୀ, ବାଜି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଅଭିମନ୍ୟୁ, ଶାଶୁ ହାତକଡ଼ି, ଭାଉଜ ବେଡ଼ି, ଫେରିଆ ମୋ ସୁନ ଭଉଣୀ, ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ଓ ଫେରିଆ ମୋ ସୁନ ଭଉଣୀ ପାଇଁ ବେଷ୍ଟ ଆକ୍ଟର ପୁରସ୍କାର। ପ୍ରେମ ଅଢ଼େଇ ଅକ୍ଷର, ରାକ୍ଷୀ ବାନ୍ଧିଲୁ ମୋ ରଖିବ ମାନ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ପୁରସ୍କାର ସେ ପାଇଥିଲେ। ପୁଅ ମୋର ଭୋଳାଶଙ୍କର ଫିଲ୍ମର ଅଭିନୟ ତାଙ୍କୁ ଦେଇଥିଲା ଭିନ୍ନ ଏକ ପରିଚୟ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।